ଆରେ ସାଙ୍ଗ ତୁ ଏଠି କଣ ବସିଛୁ? କଣ ହେଇଛି ତୋର? ନାଇଁ କିଛି ନାହିଁ। କଣ ହେଇଛି କହୁନୁ? ତୋର ପା ଏବେ ନିର୍ବନ୍ଧ ସରିଥିଲା। ନାଇଁ ରେ ସାଙ୍ଗ, ବାହାଘରଟା ଭାଙ୍ଗିଗଲା। କଣ କହୁଛୁ ସାଙ୍ଗ? କେମିତି କଣ ବାହାଘର ଭାଙ୍ଗିଗଲା? ନାଇଁ ରେ, ପ୍ରାଇଭେଟ ଚାକିରି ବୋଲି ଝିଅ ମନା କଲା ବାହା ହେବା ପାଇଁ। ସାଙ୍ଗ ତୁ କହିଲୁ, ଏ ଜନ୍ମରେ କ'ଣ ମୁଁ ଆଉ ବାହା ହେଇପାରିବିନି? ପ୍ରାଇଭେଟ ଚାକିରି କରିଛି ବୋଲି କ'ଣ ମୋର ଭୁଲ? ସାଙ୍ଗ ତୁ ଜମା ବ୍ୟସ୍ତ ହଉନାରେ, ମୋର ଗୋଟେ ମଧ୍ୟସ୍ଥି ଚିହ୍ନା ଅଛି, ତୋ ବାହାଘର ସେ ନିଶ୍ଚୟ କରିଦବ। ସାଙ୍ଗ ତୁ ସତ କହୁଛୁ? ମୁଁ ବାହା ହେଇପାରିବି? ମୋ ବାହାଘର ସେ ନିଶ୍ଚୟ କରିଦେବ? ହଁ ରେ ସାଙ୍ଗ, ତୁ ନିଶ୍ଚୟ ବାହା ହେଇପାରିବୁ। ତୋ ବାହାଘର ସେ ନିଶ୍ଚୟ କରିଦବ। ଚାଲ ଚାଲ ତା ପାଖକୁ ଯିବା। ଚାଲ ଚାଲ ଚାଲ। ସନା ମଧ୍ୟସ୍ଥି ଭଳିଆ ଏ ଇଲାକାରେ କେହି ନାହାନ୍ତି। କେତେ କଣ ବାହାଘର ସେ କରିଛନ୍ତି। ସାଙ୍ଗ ସତରେ ମୋ ବାହାଘର ହେଇଯିବ? ବ୍ୟସ୍ତ ହନା, ତୁ ଜାଣେ ତୋ ବାହାଘର ଆଜି ହେଇଗଲା ବୋଲି। ସାଙ୍ଗ ତୋ ଋଣ ମୁଁ ଜୀବନରେ କେବେ ସୁଝି ପାରିବିନି। ହଉ ହଉ ଚାଲ ଚାଲ ଯିବା। ହଉ ଚାଲ। ସନାଇ ନମସ୍କାର। କଣ ହେଲା କହ? ସନାଇ ସାଙ୍ଗଟା ତ ବାହାଘର ହେଇପାରୁନି। ତମେ ତ ଜାଣିଛ ତମ ବାଁ ହାତର କଥା। ତମେ ଚାହିଁଲେ କାଲି ସକାଳେ ବାହାଘର ହେଇଯିବ। ଆରେ କଣ କରୁଛୁ ତୁ? ପ୍ରାଇଭେଟ ଚାକିରିଟି କରିଛି। ପ୍ରାଇଭେଟ ଚାକିରି? ତୁ କଣ ଜାଣିନୁ ପ୍ରାଇଭେଟ ଚାକିରି ଝିଅ ନାହିଁ ବୋଲି? ବାହା ହବାକୁ ପଳେଇ ଆଇଛୁ। ସନାଇ ଏମିତି କଣ କହୁଛନ୍ତି? ଆମରି ପିଲାଟା ବା। ଆରେ ତୁ କଣ ଜାଣିନୁ ପ୍ରାଇଭେଟ ଚାକିରି ଝିଅ ନାହିଁ ବୋଲି ମୋ ପାଖକୁ ଆସିଛୁ? ନାଇଁ ନାଇଁ କଣଟା କରନ୍ତୁ, ପିଲାଟା ମନରୁ ଭାଙ୍ଗି ଯାଇଛି। ହଉ ଦେଖିବା ଆଉ। ହଉ ଦେଖିବା, ଯା। ସନା ଭାଇ, ଝିଅ ଦେଖିବାକୁ କେମିତିଆ? ଝିଅ? ପ୍ରାଇଭେଟ ଚାକିରି କରୁଛୁ, ଝିଅ ଦେଖିବୁ? ଆରେ ବୁଲା, ତାକୁ ନେଇକି ଯା, ବେଦି ଉପରେ ଦେଖିବ, ଯା। ଏ ଚାଲ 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 ଯିବା। ଝିଅ ଦେଖା ଦେଖି ବେଦିରେ। ସନାଇ କହିଲା ବା ତୋ ବାହାଘର ପକ୍କା। ପକ୍କା ନା? ପକ୍କା। ହଉ ଚାଲ। ହଁ ଯିବା। 3 days later. ଆରେ ସାଙ୍ଗ, ତୋର ସାହାଯ୍ୟ ମୁଁ ଜୀବନରେ କେବେ ସୁଝି ପାରିବିନି। ତୋରି ପାଇଁ ଆଜି ମୋ ବାହାଘର ଭାଙ୍ଗି ଯାଉଛି। ଛାଡ଼ ନା, ତୁ ମୋ ସାଙ୍ଗ ନା, ତୋ ପାଇଁ କଣ ମୁଁ ଏତିକି କରିପାରିବିନି? ତୋ ବାହାଘର କେବଳ ଆଜି ସନାଇ ପାଇଁ ହବାକୁ ଯାଉଛି। ଯା ଯା, ତା କତରୁ ଆଶୀର୍ବାଦ ନେଇକି ଆ। ହଁ ହଉ, ମୁଁ ଯାଉଛି ସନା ଭାଇ ଆଶୀର୍ବାଦ ନେଇକି। ହଁ ହଁ ଯା। ସନା ଭାଇ, ତମର ଋଣ ମୁଁ ଜୀବନରେ ସୁଝି ପାରିବିନି। ଆରେ ଛାଡ ରେ, ଯା ଯା, ସିନ୍ଦୁର ପିନ୍ଧା, ମୋର ପୁଣି ଆହୁରି ଦିଟା ବାହାଘର ଅଛି, ଯା। ନେ ନେ ସାଙ୍ଗ ସିନ୍ଦୁର ପିନ୍ଧା। ଆରେ ବୁଲା, ତୁ ମୋର ପିଲାଦିନର ସାଙ୍ଗ, ଲାଷ୍ଟ ତୁ ମୋ ସାଙ୍ଗରେ ଏଇଆ କଲୁ? ସନା ଭାଇ, ଏ କୋଉ ଅବତାର? ପୁଅ ନା ଝିଅ ନା ଆଉ କଣ? ଆଉ ପ୍ରାଇଭେଟ ଚାକିରି କରୁଛୁ, କହୁଛୁ ସ୍ୱର୍ଗର ଅଫସର ନବୁ ନା କଣ? ନେ ନେ ନେ, ଏ ଆଉ କାମ ଚଳା, ପରେ ଦେଖିବା। ଶୁଣ, ସିନ୍ଦୁର ପିନ୍ଧିବ ଯଦି ପିନ୍ଧା, ନହେଲେ ମୋର ସେପଟେ ଦିଟା ବୟଫ୍ରେଣ୍ଡ ଅପେକ୍ଷା କରିଛନ୍ତି, ମୁଁ ଯିବି। ଶଳା ସନା, ନାଟକ ନଗିଛ ସେଠି? ଶଳା ବୁଲା, ତୋର ଲାଷ୍ଟ। ପ୍ରାଇଭେଟ ଚାକିରି କରିଥିଲି, ମୋର কোনো ଇଜ୍ଜତ ନାହିଁ। ଦରକାର ନାହିଁ ମୋର ସେ ବାହା ହେବା।